ନମସ୍କାର ଦର୍ଶକ ବନ୍ଧୁ, ଯେଉଁମାନେ ମଧ୍ୟ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଯେଉଁ କାହାଣୀଟି ଆପଣମାନଙ୍କୁ କହିବାକୁ ଯାଉଛି, ତାହା ସତ ଘଟଣା ଉପରେ ଆଧାରିତ। ଏ ଘଟଣା ବିଷୟରେ ମୁଁ କିଛି ଦିନ ପୂର୍ବରୁ ହିଁ ଜାଣିବାକୁ ପାଇଥିଲି। କୋରାପୁଟ ମୋ ବନ୍ଧୁଙ୍କ ଜଣେ ଘରକୁ ବୁଲିବା ପାଇଁ ଯେତେବେଳେ ଯାଇଥିଲି, ସେଠାରେ ମୁଁ ଜାଣିବାକୁ ପାଇଥିଲି କି ସେଠାରେ ଜଣେ ବିକ୍ରମ ମଉସା ଅଛନ୍ତି ଏବଂ ବହୁତ ବର୍ଷ ପୂର୍ବେ ତାଙ୍କ ସହିତ ଏକ ଭୌତିକ ଘଟଣା ଘଟିଛି। ତେଣୁ ଗୋଟେ ଦିନ ସମୟ ବାହାର କରି ମୁଁ ତାଙ୍କ ପାଖକୁ ଯାଇଥିଲି। ପ୍ରଥମ ପ୍ରଥମେ ମଉସା କହିଲେ, "ଏ ଘଟଣା କ'ଣ ପାଇଁ ପଚାରୁଛ?" ମୁଁ କହିଥିଲି କି ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଏହି ଘଟଣାକୁ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି। ମୁଁ ତାଙ୍କ ସହ କଥା ହେଇ ତାଙ୍କ ସହିତ କ'ଣ ଘଟିଥିଲା ସମ୍ପୂର୍ଣ୍ଣ ଭାବରେ ବୁଝିଥିଲି। ପ୍ରକୃତରେ ଘଟଣାଟି ଶୁଣି ମୋ ଦେହ ଶୀତେଇ ଉଠିଥିଲା। ଘଟଣାଟି ଆଜି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ତେଣୁ ଭିଡ଼ିଓଟି ସ୍କିପ୍ ନ କରି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବିକ୍ରମ ମଉସା କହିବା ଆରମ୍ଭ କରିଥିଲେ। ଘଟଣାଟି ହେଉଛି 1993 ମସିହାର। ସେତେବେଳେ ମୁଁ ଗୋଟେ ଟ୍ରକ୍ ଡ୍ରାଇଭର ଥିଲି। ଗୋଟେ ପଞ୍ଜାବୀ ଡ୍ରାଇଭର ଅଣ୍ଡରରେ ରହି ମୁଁ ପାଖାପାଖି 15 ବର୍ଷ ହେଲା କାମ କରି ଆସୁଥିଲି। ସେଠାରେ ଯେତିକି ବି ଡ୍ରାଇଭର ଥିଲେ, ସେମାନଙ୍କ ସମସ୍ତଙ୍କ ଠାରୁ ମୋର ବହୁତ ଏକ୍ସପିରିଏନ୍ସ ଥିଲା, କାରଣ ମୋତେ ଟ୍ରକ୍ ଚଲାଇବାର ଅଭିଜ୍ଞତା ବେଶୀ ଥିଲା। ସେ ପଞ୍ଜାବୀ ଟ୍ରକ୍ ମାଲିକର ମୁଁ ବହୁତ ନିକଟର ଥିଲି, କାରଣ ତାର ବିଜନେସ୍ ଆରମ୍ଭରୁ ହିଁ ମୁଁ ସେଇ ତା ପାଖରେ କାମ କରି ଆସୁଥିଲି। ଆମେ ପାଖାପାଖି 10-12 ଜଣ ଟ୍ରକ୍ ଡ୍ରାଇଭର ତା ପାଖରେ ଆମେ କାମ କରୁଥିଲୁ। ଆମର ରହିବା ଖାଇବାର ଠିକ୍ ଠିକଣା କିଛି ନଥିଲା। ଗାଡ଼ି ମାଲ ଯୋଉଠି ଅନଲୋଡ଼ ହୁଏ, ଆମେ ସେଇଠି ରାତିରେ ରହିଯାଉ। ପୁଣି ସକାଳୁ ନୂଆ ଜିନିଷ ଧରି ନୂଆ ଜାଗାକୁ ବାହାରି ପଡ଼ୁ। ପୁରା ମାସ ଏମିତି ଏପଟ ସେପଟ ହୋଇ ଦିନ ପଳାଏ। ଗୋଟେ ଦିନ, ଏଇ ଡିସେମ୍ବର ଜାନୁଆରୀ ମାସ ହବ, ଆମେ ତିନୋଟି ଟ୍ରକରେ କୋଇଲା ଲୋଡ କରି ସନ୍ଧ୍ୟା 7ଟାରେ କୋରାପୁଟରୁ ବାହାରିଥିଲୁ। ଆମକୁ ସକାଳ ହେବା ପୂର୍ବରୁ ଢେଙ୍କାନାଳରେ ପହଞ୍ଚିବାର ଥିଲା। ଆମେ ତିନୋଟି ଟ୍ରକ୍ ଆଗ ପଛ ହୋଇ ବାହାରିଥିଲୁ। ମୁଁ ସର୍ବ ପଛରେ ଥିଲି। ସେଦିନ ମୋ ସହ କେହି ବି ହେଲ୍ପର ନଥିଲେ। ରାସ୍ତା ବହୁତ ଲମ୍ବା ଥିଲା, ପାଖାପାଖି 300 କିଲୋମିଟର ହବ। ସେଇଥିପାଇଁ ବାକି ଦିଟା ଟ୍ରକ୍ ସ୍ପିଡରେ ଆଗକୁ ବଢିଗଲେ। ସେଦିନ ବହୁତ ଶୀତ ସାଙ୍ଗକୁ କୁହୁଡ଼ି ମଧ୍ୟ ଥିଲା, ତେଣୁ ମୁଁ ସ୍ପିଡ ଲିମିଟ କ୍ରସ୍ କରିନଥିଲି। ସେତେବେଳକୁ ରାତି 12ଟା ହୋଇଯାଇଥିଲା। ଭୋକ ପ୍ରବଳ ଯୋଗୁଁ ହାଇୱେ ପାଖରେ ଥିବା ଗୋଟେ ଢାବାରେ ଗାଡ଼ି ଲଗେଇଥିଲି। ଖିଆ ପିଆ ସାରି 15 ମିନିଟ ଭିତରେ ମୁଁ ବାହାରି ପଡିଲି ସେଠାରୁ। ମତେ ବହୁତ ବାଟ ଯିବାର ଥିଲା। ଏମିତି ଯଦି ଧୀରେ ଧୀରେ ଗଲେ ତ ସକାଳ ସୁଦ୍ଧା ପହଞ୍ଚିବା ଅସମ୍ଭବ ଥିଲା। ତେଣୁ ଟ୍ରକର ସ୍ପିଡକୁ ଧୀରେ ଧୀରେ ବଢେଇବା ଆରମ୍ଭ କରିଥିଲି। ରାତିରେ ଅଧିକ କୁହୁଡ଼ି ଯୋଗୁଁ 50 ମିଟର ଆଗକୁ ଦେଖିବା ବି ବହୁତ କଷ୍ଟକର ଥିଲା। ଗାଡ଼ି ହେଡଲାଇଟ୍ ଅନ୍ କରି ମୁଁ ଅନୁମାନ କରି ଆଗକୁ ବଢୁଥିଲି। ଅଧ ରାତିରେ ଟ୍ରାଫିକ ନଥିବା ହେତୁ ମୋ ଗାଡ଼ି ଫୁଲ୍ ସ୍ପିଡରେ ଥିଲା। ହଠାତ୍ ଗାଡ଼ି ଆଗରେ କୌଣସି ଜିନିଷ ଜୋରରେ ପିଟି ହେଇଗଲା। ପ୍ରଥମେ ମୁଁ ଜାଣିପାରିନଥିଲି ଏବଂ ସଙ୍ଗେ ସଙ୍ଗେ ବ୍ରେକ୍ ମାରିଥିଲି। ତଳକୁ ଓହ୍ଲେଇ ମୁଁ ଯାହା ଦେଖିଲି, ମୋ ଦେହ ଥରି ଉଠିଲା। କିଛି ଦୂରରେ ପଡ଼ି ରହିଥିଲେ ତା ବାପା ଆଉ ଛୁଆ। ସାଇକେଲରେ ବୋଧ ହୁଏ କୁଆଡ଼େ ଯାଉଥିଲେ। କୁହୁଡ଼ି ଯୋଗୁଁ ମତେ କିଛି ଦେଖା ଯାଇନଥିଲା। ସେଇଥିପାଇଁ ମୁଁ ସେଦିନ ସେମାନଙ୍କ ଉପରେ ଗାଡ଼ି ଚଢ଼େଇ ଦେଇଥିଲି। ଦୀର୍ଘ 15 ବର୍ଷ ଡ୍ରାଇଭିଂ ଭିତରେ ମୁଁ କେବେ ବି ଆକ୍ସିଡେଣ୍ଟ କରିନଥିଲି। ମୁଁ ସେଦିନ ବହୁତ ଡରି ଯାଇଥିଲି, କାରଣ ମତେ ଡର ଥିଲା କି ଲୋକମାନେ କାଳେ ମତେ ଧରି ନେବେ, ତାହେଲେ ମତେ ଜେଲ ହୋଇଯିବ। ମୁଁ ସେମାନଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ମୁଁ ସେଠାରୁ ଟ୍ରକ୍ ନେଇ ଫେରାର ହୋଇଗଲି। ସକାଳ ଖବର କାଗଜର ପ୍ରଥମ ପୃଷ୍ଠା ମତେ ଭଲ ଭାବରେ ମନେ ଅଛି। "ଅଜଣା ଟ୍ରକ୍ ଧକ୍କାରେ ବାପା ପୁଅଙ୍କର ମୃତ୍ୟୁ", ଏହିପରି କିଛି ହେଡଲାଇନ ଆସିଥିଲା। ମୁଁ ମାଲିକକୁ ସବୁ କଥା କହିଥିଲି ଏବଂ ସେ ମତେ କିଛି ଦିନ ପାଇଁ ଘରୁ ଯାଇ ଲୁଚି ରହିବା ପାଇଁ କହିଥିଲେ। ପୋଲିସ କେମିତି କେମିତି କରି ଜାଣି ସାରିଥିଲେ କି କେଉଁ ଟ୍ରକଟି ଧକ୍କା କରିଛି, କିନ୍ତୁ ଆମ ଟ୍ରକ୍ ମାଲିକ ପଇସା ବଳରେ ସେଇ କେସଟାକୁ ଚପେଇ ଦେଇଥିଲେ। ଦୀର୍ଘ 6 ମାସ ଘରେ ରହିଲା ପରେ ମୁଁ ପୁଣି ମାଲିକ ପାଖକୁ କାମ କରିବା ପାଇଁ ଗଲି। ମୋ ମନରେ ସବୁବେଳେ ଦୁଃଖ ରହିଯାଇଥିଲା କି ହୁଏତ ମୁଁ ସେ ମଣିଷକୁ ବଞ୍ଚେଇ ଦେଇଥାନ୍ତି। ଏମିତି ଦିନ ବିତି ଚାଲିଲା। ମୁଁ ଧୀରେ ଧୀରେ ସେ କଥାକୁ ଭୁଲିଗଲି। ସେ ଘଟଣାକୁ ପାଖାପାଖି 3 ବର୍ଷ ବିତି ସାରିଥିଲା। ଗୋଟେ ଦିନ ରାତିରେ ମୁଁ କୋଇଲା ନେଇ ଅନୁଗୁଳରୁ ବାହାରିଥିଲି। ମତେ ଅନୁଗୁଳରୁ ଖୋର୍ଦ୍ଧା ହୋଇ ଗଞ୍ଜାମ ଯିବାର ଥିଲା। ସେଦିନ ମୋ ହେଲ୍ପର ତା ଗାଁକୁ ଚାଲି ଯାଇଥିଲା। ରାତି ପାଖାପାଖି 2ଟା ହବ। ମୁଁ ସେତେବେଳେ ଖୋର୍ଦ୍ଧା ହାଇୱେରେ ଗାଡ଼ି ନଉଥିଲି। ଖୋର୍ଦ୍ଧାରେ ଗୋଟେ ଢାବାଟାରେ ରହି ଖିଆପିଆ କରିଥିଲି। ତାପରେ ସେଠୁ ଆଗକୁ ବଢିଗଲି। ମୁଁ ସେତେବେଳେ ହାଇୱେରେ ଗାଡ଼ି ନଉଥିଲି। ଗାଡ଼ି 70-80 ସ୍ପିଡରେ ଚାଲୁଥିଲା। ମତେ ନିଦ ନ ଆସିବା ପାଇଁ ଏଫଏମ ରେଡିଓ ବଜଉଥିଲି। ମତେ ପଛରୁ ଏକ ଗାଡ଼ିର ହର୍ନ ଶୁଭାଗଲା। ଲାଗୁଛି ସେ ଗାଡ଼ି ମତେ ଓଭରଟେକ୍ କରିବାକୁ ଚାହୁଁଛି। ମୋ ଗାଡ଼ିକୁ ଟିକେ ବାଁକୁ ନେଇ, କିନ୍ତୁ ତଥାପି ସେ ଟ୍ରକ୍ ହର୍ନ ମାରି ଚାଲୁଥିଲା। ଏମିତି 2-3 ମିନିଟ ହର୍ନ ମାରି ସାରିଲା ପରେ ମତେ ଲାଗିଲା ତାକୁ କିଛି ସାହାଯ୍ୟ ଦରକାର। ତେଣୁ ମୁଁ ଟ୍ରକଟିକୁ ସାଇଡରେ ଲଗେଇଦେଲି। ଆଶ୍ଚର୍ଯ୍ୟ ଥିଲା କି ମୁଁ ଓହ୍ଲାଇବା ମାତ୍ରେ ହିଁ ସେ ଗାଡ଼ିର ହର୍ନ ବନ୍ଦ ହୋଇଯାଇଥିଲା। ଏବଂ ପଛରେ କୌଣସି ବି ଗାଡି ଦେଖିବାକୁ ମିଳିଲା। ମତେ ଏ କଥାରେ ବହୁତ ଆଶ୍ଚର୍ଯ୍ୟ ଲାଗିଥିଲା। ସଙ୍ଗେ ସଙ୍ଗେ ଯେମିତି କୌଣସି ଗାଡି ସେଠୁ ଗାୟବ ହେଇଯିବ, ମୁଁ ବୁଝିପାରୁନଥିଲି। ମୁଁ ସେଠୁ ଗାଡି ନେଇ ବାହାରି ପଡିଲି। କିଛି ସମୟ ହେଇଛି କି ନାହିଁ, ମତେ ଲାଗିଲା ସତେ ଯେମିତି ମୋ ଡାଲା ଉପରେ କିଏ ଜଣେ ଅଛି। କୋଇଲା ଉପରେ ଚାଲିବାର ଶବ୍ଦ ମତେ ଶୁଭିବାକୁ ଲାଗିଲା। ମତେ ଏମିତି ଶୁଭା ଯାଉଥିଲା ଯେମିତି ସେହି ଲୋକ ଠେଲି ଠେଲି କୋଇଲାକୁ ତଳେ ପକେଇ ଦଉଛି। ମୁଁ ପୁଣି ଗାଡି ରଖି ଡାଲା ଉପରକୁ ଚଢିଯାଇ, କିନ୍ତୁ ମତେ ସେମିତି କିଛି ବି ନଜର ଆସିନଥିଲା। ଗାଡିର ପାଲ ଖୋଲି ନଥିଲା ଏବଂ ସେ ଡାଲାରୁ କିଛି ବି କୋଇଲା ତଳେ ପଡୁନଥିଲା। ସେଦିନ କଣ ଏମିତି ହଉଛି, ମୁଁ କିଛି ବି ଜାଣିପାରୁନଥିଲି। ଲାଗୁଥିଲା ସତେ ଯେମିତି ମତେ ଭ୍ରମ ହଉଛି। ମୁହଁରେ ପାଣି ବାଡେଇ ମୁଁ ସେଠାରୁ ବାହାରି ପଡିଲି। ଗାଡି ଷ୍ଟାର୍ଟ କରି ମୁଁ ଯେତେବେଳେ ସେଠାରୁ ବାହାରିଲି, କିଛି ବାଟ ଯାଇଛି କି ନାହିଁ, ମୋ ଗାଡିକୁ କଣ ହେଇଗଲା ମୁଁ ଜାଣି ପାରୁନଥିଲି। ଗାଡିର ସ୍ପିଡ ଆପେ ଆପେ ବଢିବାକୁ ଲାଗିଲା। ଲାଇଟ୍ ଧପ ଧପ ହେଲା। ଏଫଏମ ଟି କାମ କରିବା ବନ୍ଦ ହେଇଗଲା। ମୁଁ ସେତେବେଳକୁ ଝାଳ ନାଳ ହେଇସାରିଥିଲି। ହଠାତ୍ ମୋ ସାମ୍ନାରେ କେହି ଜଣେ ଆସିଗଲା। ମୁଁ ଜୋରରେ ହ୍ୟାଣ୍ଡେଲ ମାରିଦେଲି ଆଉ ମୋ ଟ୍ରକ୍ ଟି ରାସ୍ତା କଡରେ ଓଲଟି ପଡିଲା। ମୋ ଉପରେ ସିଟ୍ ମାଡି ବସିଥିଲା। ସାମ୍ନା କାଚ ଭାଙ୍ଗି ମୋ ଦେହରେ ପଶି ଯାଇଥିଲା। ମୋର ହାତ ଭାଙ୍ଗି ଯାଇଥିଲା। ମୁଁ ରକ୍ତରେ ଚୁଡୁବୁଡୁ ହେଇଯାଇଛି। ମତେ ରୋଡଟି ଝାପ୍ସା ଝାପ୍ସା ଦେଖାଯାଉଥିଲା। ମୁଁ ସେତେବେଳେ ଯାହା ଦେଖିଥିଲି, ଆଜି ଯାଏଁ ବି ମତେ ମନେ ଅଛି। ରୋଡ ଉପରେ ଥିଲେ ସେଇ ବାପା ପୁଅ, ଯାହାକୁ ମୁଁ 3 ବର୍ଷ ତଳେ ଆକ୍ସିଡେଣ୍ଟ କରି ମାରିଦେଇଥିଲି। ସେମାନେ ମୋ ଆଡକୁ ଚାଲି ଚାଲି ଆସୁଥିଲେ। ମୁଁ ଟିକିଏ ପରେ ଚେତାଶୂନ୍ୟ ହୋଇଗଲି। ସେଦିନ ମତେ ବଞ୍ଚିବାର ସମ୍ଭାବନା ବହୁତ କମ ଥିଲା। ମୁଁ ଯେତେବେଳେ ଆଖି ଖୋଲିଲି, ସେତେବେଳେ ମୁଁ ଗୋଟିଏ ହସ୍ପିଟାଲରେ ଥିଲି। ପରେ ଜଣା ପଡିଥିଲା କି ମତେ ଆକ୍ସିଡେଣ୍ଟ ପରେ କିଛି ଲୋକ ମତେ ସେଠାରୁ ଉଦ୍ଧାର କରି ହସ୍ପିଟାଲରେ ନେଇ ଜଏନ କରିଥିଲେ। ମତେ ଭଲ ହବାକୁ 3 ମାସ ଲାଗିଗଲା। ଏବେ ମତେ ଗୋଟିଏ ପଟର ହାତ ପାରାଲିସିସ୍ ହେଇଯାଇଛି ଆଉ ମୁଁ ଟ୍ରକ୍ ଡ୍ରାଇଭର କାମ ଛାଡି ଦେଇଛି। କିନ୍ତୁ ମୁଁ ସେଦିନ ଯାହା ଦେଖିଥିଲି, ଆଜି ଯାଏଁ ବି ମୁଁ ଭୁଲି ପାରୁନି। ମୋ କଥାରେ କେହି ବିଶ୍ୱାସ କରୁଛନ୍ତି ତ କେହି ବିଶ୍ୱାସ କରୁନାହାନ୍ତି। ଏହା ଥିଲା ସତ ଘଟଣା। ଯଦି ଭିଡିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ।